କାଲି ଆମର ଏତିକି ସେସନ୍ ଆସୁ 436ଟି ସେସନ୍ ସେ ସବୁ କେନ୍ଦ୍ରରେ ଟୀକାକରଣ କରାଗଲା ଏବଂ ସେଥିରେ ଆମେ ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା ଆମେ 44,880 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ। ସୋ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଟୋଟାଲ 1,13,623 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ ଏବଂ ଅଧିକାଂଶ ଜିଲ୍ଲା ପ୍ରାୟ 20ଟି ଜିଲ୍ଲା 100% 7%ରୁ ଅଧିକା ଜଣଙ୍କୁ ଟୀକାକରଣ କରିଛନ୍ତି ଏବଂ ଆଜି ବି ଆମର ସେହି କାର୍ଯ୍ୟକ୍ରମ ଚାଲୁ ରହିବ। ସେଇଥିପାଇଁ ଆମେ 150ଟି ସେସନ୍ ପ୍ଲାନ୍ କରିଛୁ ଏବଂ ଆମର ଲକ୍ଷ୍ୟ ରହିଛି 13,155 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କରିବୁ। ତେଣୁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, ବର୍ତ୍ତମାନ ସେସନ୍ ସବୁ ଷ୍ଟାର୍ଟ ହୋଇଗଲାଣି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଆସୁଛନ୍ତି ଏବଂ ଟୀକା କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ୟା ଭିତରେ ବରଗଡ଼ରୁ 2ଟି ପାର୍ଶ୍ୱ ପ୍ରତିକ୍ରିୟା କେସ୍ ଆମେ ପାଇଥିଲୁ। ଜଣେ 43 ବର୍ଷର ଜଣେ ଫିମେଲ୍ ଅଙ୍ଗନବାଡ଼ି ୱାର୍କର୍, ତାଙ୍କର ସାମାନ୍ୟ ଫେଣ୍ଟିଂ ହେଲା, ସେ ଡରିକିରି ଫେଣ୍ଟିଂ ହୋଇଗଲେ, ସେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା, ସେ ଘରକୁ ଚାଲିଗଲେ। ଆଉ ଜଣେ ସେଇ ବରଗଡ଼ର 27 ବର୍ଷିଆ ଷ୍ଟାଫ୍ ନର୍ସ ଜଣେ, ସିଏ 16 ତାରିଖ ଦିନ ଟୀକା ନେଇଥିଲେ କିନ୍ତୁ ତାଙ୍କୁ ପରେ ଜ୍ୱର ହେଲା। ସିଏ ଘରେ ଜ୍ୱର ପାଇଁ ନିଜ ଔଷଧ ଖାଉଥିଲେ କିନ୍ତୁ ଜ୍ୱର ଯେତେବେଳେ କମିଲାନି ସେ 20 ତାରିଖ ଦିନ ହସ୍ପିଟାଲକୁ ଆସି ସେଇଟା ଆଡ଼ମିସନ୍ ହୋଇକରି ଅଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ଯାହା ଖବର ନେଲି ସିଏ ବର୍ତ୍ତମାନ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ ଜଣେ ଜଗତସିଂହପୁରରୁ ଜଣେ ଆଶା, ଜଣେ 45 ବର୍ଷ, ସିଏ ବି 19 ତାରିଖ ଦିନ ଟୀକା ନେଇଥିଲେ, 20 ତାରିଖ ଦିନ ତାଙ୍କର ହେଡ଼େକ୍ ହେଲା ଆଉ ଫେଣ୍ଟିଂ ହୋଇଗଲେ କିନ୍ତୁ ତାଙ୍କୁ ଆଡ଼ମିସନ୍ କରାଗଲା। ଆଡ଼ମିସନ୍ କଲାପରେ ଦେଖାଗଲା ଯେ ସିଏ ନର୍ମାଲ ଅଛନ୍ତି, ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି କିନ୍ତୁ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗୋଟେ ଖୋର୍ଦ୍ଧାରୁ ଗୋଟେ କେସ୍, 44 ବର୍ଷ ଜଣେ ଅଙ୍ଗନବାଡ଼ି ୱାର୍କର୍, ସେ ତାଙ୍କର ସେଇଟା ଏଙ୍ଗଜାଇଟି ରିଆକ୍ସନ୍ ବୋଲି ଆମେ କହୁଛୁ, ମାନେ ହଠାତ୍ ଚାନିଆ ହୋଇକରି କିଛି ସମୟ ପାଇଁ ତାଙ୍କୁ କେମିତି ଲାଗିଲା, ତା'ପରେ ସେ ଠିକ୍ ହୋଇକି ଘରକୁ ଚାଲିଗଲେ। ସୋ ଟୋଟାଲ 2 ଜଣଙ୍କୁ ଆମେ ପାଇଥିଲୁ, ସମସ୍ତେ ଭଲ ଅଛନ୍ତି।